ଆଜି ଏତେ ସମୟ ପର୍ଯ୍ୟନ୍ତ ଆମେ ଏଠି ବସିଛୁ। ଗତକାଲି ଆମର ହଜାର ହଜାର ସଂଖ୍ୟାରେ ମହିଳା ରାଜରାସ୍ତାରେ ରାତି କଟେଇଛନ୍ତି। ଆଜି ମଧ୍ୟ ଆମେ ରାତି କଟେଇବୁ ବୋଲି ଯୋଜନା କରିଛୁ। ଦୁଃଖ ଓ ପରିତାପର ବିଷୟ ହେଉଛି, ମ୍ୟାଡାମ ସେକ୍ରେଟାରୀ ଯିଏ ଏଜୁକେସନର, ସେ ଡାକିଥିଲେ। ସେ ଦୁଇଟି କଥା ଆମର ମାନି ନେଇଛନ୍ତି ଏବଂ ଆମେ ଯୋଉ 1400 ଟଙ୍କା ମଜୁରୀ କଥା କହୁଛୁ, ଆମେ ସିଧାସଳଖ କହୁଛୁ, 1400 ଟଙ୍କା ମାନେ 12 ମାସ ଆମେ ଦରମା ପାଉନୁ। 2 ମାସ ଦରମା ବନ୍ଦ ହେଇଯାଉଛି, 10 ମାସର ଦରମା ମିଳୁଛି। ପୁଣି ଚାରିଟା ରବିବାର ଅଛି। ଯଦି ହିସାବ କରାଯିବ, ଦୈନିକ 37 ଟଙ୍କା ପଡିଲା। ତ 37 ଟଙ୍କାରେ ଆମେ କେମିତି ଚଳିବୁ? ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଯଦି ଚଳେଇକି ଦେଖେଇ ଦେବେ, ମ୍ୟାଡାମ ସେକ୍ରେଟାରୀ ଯଦି ଚଳିକି ଦେଖେଇ ଦେବେ, ତାହେଲେ ଆମେ ଭାବିବୁ ଯେ ସିଏ ତ 37ରେ ଚଳିଲେ, ଆମେ ବି ଚଳିପାରିବୁ। ଯେତେବେଳେ ଚାଉଳ ଦର ବଢୁଛି, ଯେତେବେଳେ ଡାଲି ଦର ବଢୁଛି, ଯେତେବେଳେ ତେଲ ଦର ବଢୁଛି, ଯେତେବେଳେ ଆମକୁ ଗ୍ୟାସ୍ ମିଳୁନାହିଁ, ସେତେବେଳେ 37 ଟଙ୍କା ବେତନ ଦିଆଯାଉଛି ଏବଂ ତା ସହିତ ସ୍କୁଲର ବଗିଚା କାମ, ବାସନ ମାଜିବୁ, ଘର ଓଳେଇବୁ, ଘଣ୍ଟ ଘଣ୍ଟି ବଜେଇବୁ, ପିଅନର ସମସ୍ତ କାମ କରିବୁ, ସ୍କୁଲରେ ପାଣି ରଖିବୁ, ତ ଏତେ ବେଠି କରେଇବା ପାଇଁ ମାତ୍ର 37 ଟଙ୍କା। ସରକାରଙ୍କର କି ପ୍ରକାର ମାକୁ ସମ୍ମାନ? ଏଇ ଯୋଉ 1,17,000 ପାଚିକା ଅଛନ୍ତି ଆମ ରାଜ୍ୟରେ, ଏ 1,17,000 ପାଚିକାଙ୍କର ଯଦି 6 ଜଣିଆ ପରିବାର ହେଇଥିବେ, ତାହେଲେ ପାଖାପାଖି 10 ଲକ୍ଷ ଲୋକ ହେଲେଣି। ଏଇ 10 ଲକ୍ଷ ଲୋକଙ୍କୁ ସରକାର କିଭଳି ଭାବରେ ବିଚାର କରୁଛନ୍ତି? କାହିଁକି ନା ଯୋଉ ପାଚିକା ଯେ କାମ କରୁଛି, ସିଏ ସ୍ୱାମୀ ପରିତ୍ୟକ୍ତା, ବିଧବା, ଅସହାୟା। ତାର କିଛି ବାଟ ନାହିଁ ବୋଲି ସେ ପାଚିକା କାମ କରୁଛି। ଏତେ ଦୁଃଖରେ ମୁଠେ ଭାତ ପାଇଁ ସେ ଆସିଛି ଲଢେଇ କରିବା ପାଇଁ। ସେ ଚାକିରି କରୁଛି ମୁଠେ ଭାତ ପାଇଁ। ଆମକୁ ଅଣ୍ଡା ଦିଆଯିବନି, ଆମକୁ ଖାଇବାକୁ ଦିଆଯିବନି, ଆମକୁ ବୋଲ କରାଇ ଦିଆଯିବ, ଆମକୁ ବେଠି କରାଯିବ। ଯେତେବେଳେ କୋଉ ବଡ ବଡ ଅଫିସର ଆସିବେ, ପାଚିକା ମାନଙ୍କୁ ଡକା ହବ, ଆସ ରାନ୍ଧିକି ଖାଇବାକୁ ଦିଅ। ବିନା ପଇସାରେ କାମ କରାଯିବ। କରୋନା ବେଳେ ବିନା ପଇସାରେ କାମ କଲୁ। ଗଲା ବର୍ଷ ମେ ମାସରେ, ଜୁନ ମାସରେ ବିନା ପଇସାରେ କାମ କଲୁ। ତାହେଲେ ଆଇଏଏସ୍ ଅଫିସର ମାନେ ବିନା ପଇସାରେ କାମ କରୁନାହାନ୍ତି? ଯଦି ଏମଏଲଏ ମାନଙ୍କ ଦରମା ବଢୁଛି, 5 ବର୍ଷିଆ ଚାକିରିରେ ପେନସନ ପାଉଛନ୍ତି, ଇଏ 35 ବର୍ଷିଆ ଚାକିରିରେ ଆମକୁ ପେନସନ ନାହିଁ, ଆମ ସାମାଜିକ ନିରାପତ୍ତା ନାହିଁ, ଆମ ଇଏସ୍ଆଇ ନାହିଁ, ଆମ ପିଏଫ ନାହିଁ। ଏପରିକି ପେଜ ପଡିଗଲେ ବି ଆମର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ଏତେ ଦୟନୀୟ ହୀନ ଜୀବନ ଭିତରେ ମୋ ମା ମାନେ ରାସ୍ତାକୁ ଆସିଛନ୍ତି। ସେମାନେ ଲଢେଇ ଜାରି ରଖିଛନ୍ତି। ଆଜି ଲଢିବୁ। ଆଜି ଯାଉଛୁ ଆମେ ଭେଟିବା ପାଇଁ ଶିକ୍ଷାମନ୍ତ୍ରୀଙ୍କୁ। ଆମେ ଜାଣିନୁ ସେ କଣ ମତ ଦେବେ। ଆମେ ଆମର ନିଷ୍ପତ୍ତି କରିନୁ। କଣ କହୁଛନ୍ତି ଶିକ୍ଷାମନ୍ତ୍ରୀ, ତା ଉପରେ ନିର୍ଭର କରୁଛି। ଏବଂ ଯଦି ଶିକ୍ଷାମନ୍ତ୍ରୀଙ୍କର ସନ୍ତୋଷଜନକ ଉତ୍ତର ନ ଆସିଲା, ତାହେଲେ ଏ ଲଢେଇ ତ ଚାଲିବ। ଆପଣ ଭାବନ୍ତୁନି ଆନ୍ଦୋଳନ ଏଇଠି ହେଇଛି। 2 ମାସ ଆଗରୁ ବିଓ ଆଗରେ ହେଇଛି, ଡିଓ ମାନଙ୍କ ଆଗରେ ଆନ୍ଦୋଳନ ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ଯୋଉ ଦେଲେ ଏରିୟର ପଇସା, ହଜାର ହଜାର ପାଚିକା ଏରିୟର ପଇସା ପାଇନାହାନ୍ତି। ଆମେ ହାଇକୋର୍ଟରେ କେସ୍ କଲୁ, କୋର୍ଟ ଅଫ କଣ୍ଟେମ୍ପ୍ଟ କଲୁ। ଏଗୁଡା କଲା ପରେ ପଇସା ମିଳିଲା। ଆଜି ବି ଲକ୍ଷାଧିକ ମହିଳା ଆମର ପଇସା ପାଇନାହାନ୍ତି। 5 ବର୍ଷ ହେଲା ଶାଢୀ ଦେଇନଥିଲେ, ଏବେ 500 ଟଙ୍କା ଦଉଛନ୍ତି। 500 ଟଙ୍କାରେ ଶାଢୀ କିଣିବୁ, ସାୟା ବ୍ଲାଉଜ ପିନ୍ଧିବୁନି? କି ଆଶ୍ଚର୍ଯ୍ୟ କଥା! ଆପ୍ରନ ଖଣ୍ଡେ ମିଳିବନି? କି ଆଶ୍ଚର୍ଯ୍ୟ କଥା! ତ ଏଭଳି ମହିଳାକୁ ଯୋଉ ତୁଚ୍ଛ, ଯୋଉ ହୀନ, ଯୋଉ ନିକୃଷ୍ଟ ବିଚାର ସରକାର, ଏ ସରକାରକୁ ଆଗାମୀ 2024ରେ ଲୋକ ନିଶ୍ଚିତ ଭାବରେ ସଠିକ ଜବାବ ଦେବେ, ଦେବେ, ଦେବେ।